ଅନ୍ୟ ମୁଣ୍ଡରେ ଅଠା ବୋଳିଲେ, ଗାଁ ଛାଡ଼ି ଫେରାର ମାରିଲେ, ଅର୍ଥ ଆତ୍ମସାତ କରି କୁଆଡ଼େ ଗଲେ ପୁରା ପରିବାର। କାହାକୁ ଦେଖି ଏତେ ଟଙ୍କା ଦେଉଥିଲେ ଫାଇନାନ୍ସ ସଂସ୍ଥା? ତଦନ୍ତ ଦାବିରେ ଥାନାର ଦ୍ୱାରସ୍ଥ ହେଲେ ମହିଳା। ପ୍ରଥମେ ସବୁ କିଛି ଠିକ୍ଠାକ୍ ଚାଲିଥିଲା, ହେଲେ କିସ୍ତି ଆଦାୟ ବେଳେ ସବୁ ପୋଲ ଖୋଲିଗଲା। ଜଣେ କି ଦୁଇଜଣ ନୁହେଁ, ଅନେକଙ୍କ ନାଁରେ ଟଙ୍କା ହଡ଼ପ କରି ଗାଏବ ହୋଇଗଲେ ପୁରା ପରିବାର। କଥାଟି ଶୁଣିବାକୁ ଅଡ଼ୁଆ ଲାଗୁଥିଲେ ମଧ୍ୟ ପୁରା ସତ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ଅଞ୍ଚଳର ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଲଇକେରା, କିର୍ମିରା, ମଳୁଆପଡ଼ା ଓ ଟିଠେଇମାଲ ଆଦି ଗ୍ରାମର ଶତାଧିକ ମହିଳାଙ୍କଠାରୁ ଲଇକେରାର ସୁରେନ୍ଦ୍ର ମେହେଣା, ତାଙ୍କ ସ୍ତ୍ରୀ ସରିତା ମେହେଣା ଓ ପୁଅ ଶୁଭମ ମେହେଣା ବିଭିନ୍ନ କାଗଜପତ୍ର ନେଇଥିଲେ। ଆଉ ଏହି କାଗଜପତ୍ର ବଳରେ ସେମାନଙ୍କ ନାଁରେ ବିଭିନ୍ନ ଅର୍ଥ ଲଗାଣକାରୀ ସଂସ୍ଥାରୁ ଟଙ୍କା ଉଠାଇ ନେଇଥିଲେ। ପରେ ଏହି ଟଙ୍କା ନ ସୁଝି ଗାଁରୁ ଫେରାର ହୋଇଯାଇଛନ୍ତି। ଏହା ଜାଣିବା ପରେ ଶେଷରେ ଶତାଧିକ ମହିଳା ରବିବାର ଲଇକେରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେ କସାରୀ ଘର ଏମାନେ ପଇସା ଉଠେଇ କହିଲେ, ଆମେ ପଇସା ମାନେ ଉଠେଇ ଦେଇଛୁ, ତାହାକୁ ଦେଇଦେଇଛୁ, ଉଠେଇକରି ବି ଦେଇଦେଇଛୁ। ଆଉ କେତେ ସେମାନେ ନାଇଁ ଜାଣିବି, ଆଉ ଉଠା କରି ଦେଇଛନ୍ ଯେ ଯେନ୍ ଆସୁଛନ୍ ଆମର ନିକେ ସାର୍ ମାନେ ବେଲା ସେନ ଆମେ ଜାଣୁଛୁ ନାଇଁ, ଏନ୍ତା ତାଙ୍କର ସେ କାରବାର ହେଉଥିଲା, ପଇସା ଆମକୁ ଉଠେଇ ଦିଅ କହିଲେ ଆମେ ଉଠେଇକରି ତାହାକୁ ଦେଇଦେଇଛୁ। ଗୋଟେ ଗ୍ରୁପରେ ମୁଇଁ ଜାଣିଛେ, ବାକି ଆଉ ଦୁଇଟା ଗ୍ରୁପରେ ମୁଇଁ ଜାଣିନି ଡକୁମେଣ୍ଟସ୍ ମାନେ। ତାପରେ ମାନେ ନିଜେ ପାଖେ ରଖିକିରା ପଇସା ଆସିବା 8,000-5,000 ରହିଯାଇଥିଲା କହିକିରା ଠକି ଠକି ହାତ ଚିହ୍ନା ନେଇ ନେଇ ପଇସାକେ ଆପେ ଆପେ ନିଜେ ନିଜେ ବାହାର କରିଦେଇଛନ୍ ଜାଣିନି। ତାପରେ ଜାଣିଲି ଯେ ମୁଇଁ ତିନିଟା ଗ୍ରୁପରେ ତା ସୂରିଆ ମେହେରାଟା ଟିକେ କେସ୍ ଦେବି ଏଫଆଇଆର୍ ଲେଖବାର ପାଇଁ ଆସିଛୁ। ଆଉ ଆମର ନାତି ଠକି ଠକି ପୁରା ଲୋନ୍ ନେଇଛି ମାଇକ୍ରୋ ଫାଇନାନ୍ସ କ୍ରେନ, ଆମେ ଜାଣିନି। ଆମେ ଗୋଟେ ଗୋଟେ ଗ୍ରୁପରେ ଅଛୁ, ଆମର ନାତି ଗୋଟେ ଗୋଟେ ଲୋନ୍ ଲେଖେଇଦେଲୁ ବୋଲେ ତାପରେ ଆମର ନାଁରେ 7-8 ଲେଖା ଲୋନ୍ ନେଇଯାଇଛେ। ଆଉ ଆଜ୍ଞା ସାର୍ ମାନେ ଆମର ନେଇକି ପଇସା ନେଇକି ଆସୁଛନ୍ ବୋଲେ ଜାଣୁଛୁ ଯେ ଆମର ନାତି ଏତେ ଏତେ ତା ଲୋନ୍ ଅଛେ ବୋଲିକିରା। ଅନ୍ୟପଟେ ଏଠି ପ୍ରଶ୍ନ ଉଠୁଛି, ଏଭଳି କେବେଠୁ ଚାଲିଥିଲା? ଏଇଭଳି କେତେ ଲୋକଙ୍କୁ ଚୁନା ଲଗାଇଛନ୍ତି ଫେରାର ପରିବାର? ଏମାନଙ୍କ କବଳରୁ ଜଣେ ଦିବ୍ୟାଙ୍ଗ ଯୁବତୀ ମଧ୍ୟ ବାଦ ପଡ଼ିନାହାନ୍ତି। ଯେତେବେଳେ ଅର୍ଥ ଲଗାଣକାରୀ ସଂସ୍ଥାର କର୍ମଚାରୀ କିସ୍ତି ଆଦାୟ ପାଇଁ ମହିଳାଙ୍କ ଘର ଆଗରେ ବସି ରହିଲେ, ତାପରେ ପୁରା ଘଟଣା ସାମ୍ନାକୁ ଆସିଲା। ଆମର ନାତିଙ୍କ ଭଉଣୀମାନଙ୍କ ଲୋନ୍ ଉଠେଇଦେଲା ସବିତା ମେହେଣା, ଆଉ ଆମର ମାଙ୍କ ଲୋନ୍ ନେଇଯାଇଛି, ସେଥିର୍ଲାଗି ଆମେ ଥାନାକେ ଆସିଛୁ। ଆଉ ସାର୍ ମାନେ ଆମର ଘରକେ ଆସିକିରି ତଦା କରବାର ଲାଗି ଆମର ଘର ବୋଲେ ଆମର ତୁମେ ଛୁଟବାର ସାହସ ନେଇ କେତେ କେତେ ନାଇଁଛୁ ଜାଣିନି। ତିନିଟା କମ୍ପାନୀ ଆସିକିରି ଆମର ଘରେ ଯୁଗିକିରି ବସିକି ଦେଇଦେଲେ, ସେଥିର୍ଲାଗି ବୋଲି ଆମେ ଥାନାକେ ଆସିଛୁ। କେତେ ଟଙ୍କା ନେଇ କେତେ ଟଙ୍କା ହେବା ଯେତେ ଖାତ ଆମେ ଜାଣିନି, କମ୍ପାନୀ ମାନେ ଖାଲି ଆସିକି ଆମର ଘରକେ ତଦା। ପ୍ରକୃତ ହିତାଧିକାରୀଙ୍କୁ ନ ଦେଖି ଟଙ୍କା ଲଗାଣକାରୀ ସଂସ୍ଥା କିପରି ଋଣ ପ୍ରଦାନ କରୁଛି ତାହା ତଦନ୍ତ କରିବା ସହ ଫେରାର ପରିବାର ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ଏନେଇ ପୁଲିସ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କୁଚିଣ୍ଡାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।